ଦେଖିଲେ ଦେଖିଲେ, ମୁହଁରେ ପାଣି ଆସିଯାଉଛି ନା? ଏବେ ମୁଁ ଖାଇକି କହୁଛି ଟେଷ୍ଟଟା କେମିତି ହେଇଛି। ୱାହ, ଏଇଟା ସତରେ ଘରର ସ୍ୱାଦ। ପ୍ରୋସେସଟା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ ପୋହଳା ମାଛରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇକି ତାକୁ ଭଲସେ ଗୋଳେଇ ନେବେ। ଏଇଠି ମୁଁ କଡ଼େଇରେ କିଛି ତେଲ ନେଇଯାଇଛି। ସେଥିରେ କଟା ଆଳୁ ପକେଇକି ଫାଷ୍ଟ ଭାଜିଦେବା, ଆଳୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏଇଠି ଆମର ଆଳୁ ଗୁଡ଼ିକ ଭଜା ହେଇଯାଇଛି, ତାକୁ କାଢ଼ିଦେବା। ସେଇ ତେଲରେ ମାଛ ଗୁଡ଼ିକ ପକେଇକି ତାକୁ ଭାଜିଦେବା। ଏଇଠି ମାଛକୁ ସବୁ ପକେଇକି ଆମେ ଭାଜି ଦେଉଛୁ। ଏଇଠି ମସଲା ପାଇଁ ମୁଁ ନେଇଯାଇଛି ଅଦା, ରସୁଣ, ଶୁଖିଲା ଲଙ୍କା ଆଉ କିଛି ଗୋଟା ମସଲା। ୟାକୁ ଏହାର ଗୋଟେ ପେଷ୍ଟ ବନେଇଦେବା। ଏଇଠି ପେଷ୍ଟ ଆମର ରେଡ଼ି ହେଇଯାଇଛି। ତାପରେ ମୁଁ କିଛି ଶୁଖିଲା ମସଲା ନେଇଯାଉଛି, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ହଳଦୀ। ସେଥିରେ ଟିକେ ପାଣି ମିଶେଇକି ତାକୁ ଗୋଟେ ପେଷ୍ଟ ଭଳିଆ କରିକି ନେଇଯିବା। ଏଇଠି ମାଛ ଗୁଡ଼ା ଭଜା ହେଇଗଲାଣି, ତାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ତାପରେ କଡ଼େଇରେ ତେଲରେ ଟିକେ ଚିନି ପକେଇଦେବା କଲର୍ ଆସିବା ପାଇଁ। ତାପରେ ଫୁଟଣ ଆଉ ପିଆଜ ପକେଇକି ତାକୁ ଭଲସେ ଗୋଳେଇବା। ପିଆଜ ଭାଜି ହେଇଗଲେ ସେଥିରେ ଭୃଷଙ୍ଗ ପତ୍ର ଆଉ ଟମାଟର ପକେଇକି ତାକୁ ଭଲସେ ଗୋଳେଇବା। ଏଇଠି ମସଲା ପକେଇ ଦେଉଛି। ପିଆଜ ଟମାଟର ହେଇଗଲାଣି। ତାପରେ ଯେଉଁ ଶୁଖିଲା ମସଲାର ଯେଉଁ ପେଷ୍ଟ ରଖିଥିବା, ତାକୁ ପକେଇକି ସବୁଗୁଡ଼ିକ ଗୋଳେଇଦେବା। ଗୋଳେଇକି ଭଲସେ କଷିବା ପାଇଁ ଛାଡ଼ିଦେବା, ଲିଡ଼୍ ଦେଇଦେବା। ଏଇଠି ମୁଁ ଲିଡ଼୍ ଦେଇଦେଇଛି। ଦେଖନ୍ତୁ, ମସଲା ହେଇ ଆସିଲାଣି ଅଧା। ସେଥିରେ ଆଳୁ ପକେଇକି ଆଳୁକୁ ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେବା। ଭାଜିଲା ବେଳେ ଅଧା ସିଝି ଯାଇଥିଲା, ଏବେ ଏଇ ମସଲାରେ ଆଉ ଯାହା ସିଝିଯିବ। ତାପରେ ସେଥିରେ ଗରମ ପାଣି ଦେଇଦେବା। ତାପରେ ତରକାରୀଟା ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତରକାରୀ ଭଲସେ ଫୁଟିଗଲେ ସେଥିରେ ଭଜା ହେଇଥିବା ମାଛ ଗୁଡ଼ିକ ପକାଇଦେବା। ଏଇଠି ମାଛ ଗୁଡ଼ିକ ପକାଯାଉଛି। ଏଇ ଦେଖନ୍ତୁ, ସେଇଠି ସେ ମାଛଟି ମୁଣ୍ଡ ଟେକିକି ରହିଛି। ସେ ଆକ୍ଚୁଆଲି ପାଣି ଭିତରକୁ ଯିବାକୁ ଚାହୁଁନି, ଆମେ ତାକୁ ଜବରଦସ୍ତି ପୁରେଇ ଦେଇଛେ। ଏଇଠି ଧନିଆ ପତ୍ର ପକେଇକି ତାପରେ ଗରମ ମସଲା ପକାଇଦେବା। ଏଇଠି ତରକାରୀ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି ପୋହଳା ମାଛ ତରକାରୀ। ତାୱାଟା ଅଛି। ଏବେ ଆମର ତରକାରୀ ସର୍ଭ କରିବା ପାଇଁ ରେଡ଼ି ହେଇଗଲା। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ଆପଣମାନେ ବି ପୋହଳା ମାଛ ତରକାରୀ ଗୋଟେ ଥର ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ଘରେ ଖୁଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଏଇଭଳିଆ ନୂଆ ନୂଆ ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ନେକ୍ସଟ ଆପଣ କେଉଁ ରେସିପି ଦେଖିବା ପାଇଁ ଚାହୁଁଛନ୍ତି। Thank you.